ଦୁଇ ବଛର ହେଲା କୋଭିଡ଼ ଗାଇଡ଼ଲାଇନ୍ର ଲାଗି ବୋଲିକରି ସବୁ ଜନସମାହାର ହେଉଥିବାର ସବୁ ଉତ୍ସବ ବନ୍ଦ ଥିଲା, ଯେନ୍ତାକି ମୀନା ବଜାର, ଲୋକ କଳା ଉତ୍ସବ, ଲୋକ ଉତ୍ସବ, ଇସବୁ ଜିନିଷ୍ ବନ୍ଦ ଥିଲା, ଯେନ୍ଥିର୍ଲାଗି କଳାକାରମାନଙ୍କର ଲାଗି ମଚାନ୍ ବନ୍ଦ ହେଇଯାଇଥିଲା, ତାଙ୍କର ପାଦ ତର୍ସି ଯାଇଥିଲା ନ ଘୁଙ୍ଗୁରୁ ବାନ୍ଧବାର୍ ଲାଗି। ଫେର୍ ଥରେ ଆମର ବଲାଙ୍ଗୀରରେ ଇ ବଛର ତିନ୍ ଦିନ ଧରିକରି ଲୋକ କଳା ଉତ୍ସବ ହେଇଥିଲା, କାଲି ଶେଷ ଦିନ ଥିଲା। କାଣା କହୁଛନ୍ କଳାକାରମାନେ ଆର୍ ତାଙ୍କର ଚିନ୍ତାଧାରା କେନ୍ତା ରହିଛେ, ପ୍ରତିକ୍ରିୟା କେନ୍ତା ରହିଛେ, ଫେର୍ ଥରେ ମଚାନ୍କେ ଚଢ଼ିକିରି ସେ ବାବଦେ ଜାନ୍ମା ଆଜିର୍ ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ଏତେ ଗରମ ସତ୍ତ୍ୱେ ବି ଅଡ଼ିଏନ୍ସ ଉପଭୋଗ କରୁଛନ୍ ଆମର ପ୍ରୋଗ୍ରାମ୍କେ, ସେଥିଲାଗି ବହୁତ ଖୁସି ଲାଗୁଛି। କୋଭିଡ଼ ଲାଗି ଯେନ୍ 2-3 ବର୍ଷ ଡିଷ୍ଟାନ୍ସ ହେଇଗଲା, ଆଉ ଇ ପ୍ରୋଗ୍ରାମ୍ ହେଲା ପରେ ଲୋକଙ୍କର ଉତ୍ସାହିତ ଦେଖବାର୍ ଲାଗି ମିଳୁଛି। ଝୁମେର ମାନେ ହେଉଛି ଆମର କରମସାନି ପୂଜାରେ ଯେନ୍ ମାନ୍ଦଲ ସାଙ୍ଗେ ବଜା ଯାଏସି ସେଟାକେ କହସନ୍ ଝୁମେର। ଆର୍ ଆଜି ଆମେ ଟୁକେଲ ମାନେ ଗୋଟେ ଛୋଟ ପ୍ରୟାସ କରିଛୁଁ ଯେ ବଲାଙ୍ଗୀରରୁ ବହୁତ ମାନେ ବହୁତ ଆଗରୁ ମାନ୍ଦଲ ବାଜୁଥିଲା, କିନ୍ତୁ ଆଜିକାଲି ସବୁ ଷ୍ଟେଜ୍ ମାନକେ ଡାଲଖାଇ, ଢାପ, ଘୁଡ଼କା ବହୁତ ପ୍ରକାର ଡାନ୍ସ ଦେଖିବାର୍କେ ମିଳୁଛେ। ମାତ୍ର ଝୁମେର ଦିନୁ ଦିନକେ ଲୁକବାର ଲାଗି ଯାଉଛେ ନା, ବହୁତ ସାରା ଗରମ ଅଛେ, କିନ୍ତୁ ଲୋକର ଏତକି ଭିଡ଼ ଲାଗୁଛେ, ଲୋକର ଏତକି ଉତ୍ସାହ ଅଛି ଯେ ଆମେ ତାଙ୍କର ବିପୁଳ ଭିଡ଼ ଆଉ ତାଙ୍କ ତାଲିର ଗଡ଼ଗଡ଼ା ହାତକେ ଦେଖିକିନା ଆମକେ ବି ବହୁତ ଉତ୍ସବ ଲାଗୁଛି। ଆଜି ଆମେ ଆଜାଦୀ ବା ଅମୃତ ମହୋତ୍ସବ 75 ବର୍ଷ ଭାରତ ସ୍ୱାଧୀନତା ପାଳନର ଯେନ୍ କରୁଛୁ, ଏଥିରେ ଧନ୍ୟବାଦ ଦେମି ଆମର ଇଷ୍ଟର୍ଣ୍ଣ କଲଚରାଲ ଜୋନ୍ କୋଲକାତା ଆଉ ଓଡ଼ିଶା ସରକାରଙ୍କର କଲଚରାଲ ଡିପାର୍ଟମେଣ୍ଟକେ। ବିଜୁଳି କଳା ପରିଷଦର ଲୋକଲା ମହୋତ୍ସବ ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହେଇଛେ। ଆମେ ଯେନ୍ ଯେନ୍ ଅତିଥିମାନଙ୍କୁ ଯାଇଥିଲୁ ସେ ଅତିଥିମାନେ ଆସିଛନ୍, ଭଲା ଅତିଥି ନାଇଁ ଆଇଲେ। ଆମର ଗୋଟେ ଗୀତରେ ଅଛେ, ଦାସ କହିଲୁ କହିଲ କେବେ ନାଇଁ ଆଇଲ, ହେନ୍ତା ହେଇଛେ। ତଥାପି ପିଚ୍ ରେଡ଼ି ଅଛେ, ଖେଳାଳି ଅଛନ୍ ସବୁ 8 ଯାକ, ବାହାର ଟିମ୍ 4, ଓଡ଼ିଶା ଟିମ୍ 12 ଟିମ୍ ଆଜି ତାଙ୍କର ପରଫରମାନ୍ସ 3 ଦିନ ତ ଛାଡ଼ିଛନ୍। ପହଲା କଥା ତ ଆମେ ବଲାଙ୍ଗୀର ମାଟିର ଛୁଆ, ଆଉ ସେଥିର୍ ଲାଗି ଆମର ଅନୁଷ୍ଠାନର ଛୁଆମାନେ ଜୟ ବଲାଙ୍ଗୀର ବୋଲିକିରି ଆମେ ଆମର ବଲାଙ୍ଗୀର ମା ମାଟକେ ଇ ଗୀତଟା ସମର୍ପିତ କଲୁ। ତାର ସାଙ୍ଗେ ସାଙ୍ଗେ ଯେହେତୁ ମୋର ବାପା ଆମକେ ମାନକେ ଶିଖିଛନ୍, ଆମେ ଏଇ ଗୀତଟା ତାକନ ସମର୍ପିତ କରିଛୁ। ଲୋକକଳା ଉତ୍ସବ ଇଟା ଏ ଯେନ୍ ଜାଗାରେ କି ବହୁତ ଜାଗାର ଲୋକ ନୃତ୍ୟ ମାନେ ଆସିକିରି ଇ ଜାଗାରେ ସବୁ ତାଙ୍କର ନାଚ ଗୀତ ମାନେ ଶୋ କରଉଛନ୍, ଯେନ୍ଟା କି ତାର ସାଙ୍ଗେ ସାଙ୍ଗେ ଆମେ ବି ଶୋ କରେଇଛୁ। ଆଉ ଆଶା କରୁଛେ ଏଇଟା ସମସ୍ତଙ୍କେ ଭଲ ଲାଗବା। ଦୀର୍ଘ 7 ବର୍ଷ ହେଲା ଆମେ ବୁଲବୁଲି କଳା ପରିଷଦ ତରଫରୁ ଲୋକକଳା ଉତ୍ସବ ଆମେ ଆୟୋଜନ କରି ଆସୁଛୁ। ଏଥର ବଡ଼ କଥାଟି ଯେ ଆମେ 7-7 ନ୍ୟାସନାଲ ଟିମ୍ ପାଇଛୁ, ଆସାମର ବିହୁ, ପଶ୍ଚିମବଙ୍ଗର ଛାଉ, ଗୁଜୁରାଟର ଦାଣ୍ଡିଆ, ଏନ୍ତା ଟିମ୍ ମାନେ ଆସିଛନ୍। ଆଉ ଦୀର୍ଘ 1 ମାସ ଧରିକିରି ଅନୁଷ୍ଠାନର ଯେତେ ସଭ୍ୟ ଅଛନ୍ ଅକ୍ଳାନ୍ତ ପରିଶ୍ରମ କରିଛନ୍ ସବୁ କଳାକାରମାନଙ୍କୁ ଆଣବାର୍ ଲାଗି। ବହୁତ ସହଯୋଗ ମିଳିଛେ ଜନସାଧାରଣଙ୍କ ଠାରୁ, ସରକାରଙ୍କ ଠାରୁ, କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ, ଆଉ EZCC ଆମକୁ ଭରପୁର ସହଯୋଗ ଦେଇଛେ, ଜନସାଧାରଣ ଭରପୁର ସହଯୋଗ ଦେଇଛେ। ଲୋକକଳା ଉତ୍ସବ ବେଲେ ହେଉଛେ କଳାର ସମାହାର, ଖାଲି ବଲାଙ୍ଗୀର ବୋଲି ନୁହେଁସି, ପଶ୍ଚିମ ଓଡ଼ିଶା ବୋଲି ନୁହେଁସି, ବହୁତ ଗୁଡ଼େ ବାହାରିଆ ରାଜ୍ୟରୁ ବି ଆସିକିରି କଳାକାରମାନେ ଗୋଟେ ମଚାନ୍ ପାଇଛନ୍ ବୋଲିକିରି ବହୁତ ଖୁସି ହେଇଛନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଲୋକଗୀତ ମାନେ ଯେନ୍ଟାକି ଆମେ ମାନେ ଛୁଆଦିନୁ ଶୁଣି ଆସୁଛୁ, ରେଡ଼ିଓରେ ଆଗରୁ ଚାଲିଥିଲା, ସେ ଲୋକଗୀତମାନଙ୍କୁ ଗାଇଥିବାର ଗୀତିକାରମାନେ, ବଡ଼ ବଡ଼ ଗୀତିକାରମାନେ ଆସିକିରି ମଚାନ୍ ପାଇଛନ୍, ତ ସେଥିର୍ଲାଗି ଲୋକଗୀତର ବି ସମାହାର ଦେଖ୍ବାର୍ ଲାଗି ମିଳିଥିଲା। ଆଉ ବହୁତ ସୁନ୍ଦର ହିସାବରେ ଲୋକକଳା ଉତ୍ସବ ହେଇଥିଲା, ଦୁଲଦୁଲି କଳା ପରିଷଦ ତରଫରୁ ଲୋକକଳା ଉତ୍ସବ କରାଯାଇଥିଲା। ଆର୍ ତାର୍ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼େ କଳାକାରଙ୍କୁ ମଚାନ୍ ମିଳିଥିଲା। ଆର୍ ବଲାଙ୍ଗୀରର ବାସିନ୍ଦାମାନେ ବି କଳାକେ ଦେଖ୍ବାର୍ ଲାଗି ସେମାନେମାନେ ବି ଉତ୍ସୁକ ଥିଲେ, ତ ସେଥିର୍ଲାଗି ବୋଲି ବଲାଙ୍ଗୀରର ଲୋକକଳା ଉତ୍ସବ ବହୁତ ସୁନ୍ଦର ଭାବେ ସରିଥିଲା। ଆର୍ ଆମର
ବଲାଙ୍ଗୀରର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲିକା ସାହୁ ମ୍ୟାଡ଼ମ୍ ବଲାଙ୍ଗୀରିଆନ୍ ଧାଙ୍ଗ୍ରୀମାନଙ୍କ ସାଙ୍ଗେ ନିଜେ ତାଙ୍କର ପାତ୍ ଥରକି ଯାଇଥିଲା। ସେ ଢୋଲ ନିଶାନ ତାସା ବାଜିଲା ଯେତେବେଳେ ସହି ନାଇଁ ପାରିଥିଲେ, ସେ ବି ଷ୍ଟେଜ୍ ଉପରକେ ମଚାନ ଉପରକେ ଚଢ଼ିକରି ସବକର ସାଙ୍ଗେ ତାଲ ଥି ତାଲ ମିଲେଇକରି ନାଚି ବି ଦେଇଥିଲେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।